ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିନ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆମର ନର୍ସିଂ ଆଡମିସନ ରିଲେଟେଡ୍। ତ ଆପଣମାନେ ଜାଣିଥିବେ ଆମର ସବୁ କୋର୍ସର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଉଟ୍ ହେଇସାରିଥିଲା। ତ ଆଜି ବର୍ତ୍ତମାନ ପାଇଁ ଆମର ପ୍ରୋଭିଜନାଲ ସିଟ୍ ମ୍ୟାଟ୍ରିକ୍ସ ଆଉଟ୍ ହେଇଛି। ତ ପ୍ରୋଭିଜନାଲ ସିଟ୍ ମ୍ୟାଟ୍ରିକ୍ସରେ କ'ଣ ଥାଏ ନା, ଆପଣଙ୍କର କେଉଁ କଲେଜରେ କେତେ ସିଟ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଥାଉ ବା ପ୍ରାଇଭେଟ୍ ହେଇଥାଉ, କେଉଁ କଲେଜରେ କେତେ ସିଟ୍, ଆଉ ସେଥିରେ ଆପଣଙ୍କର ଏସ୍ଟି ସିଟ୍ କେତେ, ଏସ୍ସି ସିଟ୍ କେତେ, ଜେନେରାଲ ସିଟ୍ କେତେ, ସବୁ ଡିଟେଲ୍ସ ଆପଣଙ୍କୁ ଆଜି ସେଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଆପଣ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ DOH ODISHA.NIC.IN ଆପଣଙ୍କ ଯେକୌଣସି କ୍ରୋମ୍ ବ୍ରାଉଜର୍ରେ ଖୋଲିଦେବେ। ଦେନ୍ ଦେଖନ୍ତୁ, ଖୋଲିଲା ପରେ ଆପଣଙ୍କୁ ଆମର ନର୍ସିଂ କାଉନସିଲ୍ ଆଣ୍ଡ ଆଡମିସନ୍ର ଓରିଜିନାଲ୍ ପେଜ୍କୁ ପଳାଇ ଆସିବ। ତ ଦେନ୍ ଆପଣମାନେ କ'ଣ କରିବେ, ତ ଦେଖନ୍ତୁ ଆପଣମାନେ ଏଠି କିଛି ସମୟ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି କ'ଣ ଆସିଥିବ ନା, ଏଇ ଯେଉଁ ନ୍ୟୁଜ୍ ଇଭେଣ୍ଟରେ ଆପଣଙ୍କୁ ଦେଖନ୍ତୁ ନ୍ୟୁଜ୍ ଇଭେଣ୍ଟରେ ବର୍ତ୍ତମାନ ଆମର ଅପଡେଟ୍ ଆସୁଛି କ'ଣ ନା, ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସ 2022-23। ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ଦେଖନ୍ତୁ ଏଠି ଆପଣ ଯେଉଁଠି ଭ୍ୟୁ ଅଲ୍ ଦେଇଛି, ତ ତାପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଯେଉଁଟାକି ଫାଷ୍ଟ ଖୋଲିବ କ'ଣ ନା, ଦେଖନ୍ତୁ ଏଠି ଏକ ନମ୍ବରରେ କ'ଣ ଆସିଲା ନା, ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସ 2022-23, ଠିକ୍ ଅଛି। ଯେଉଁଟାକି ଆପଣମାନେ ଜାଣିଥିବେ ଆମର ଆମର GNM ବେସିକ୍ BSc ANM ସବୁ କୋର୍ସର ଆମର ମେରିଟ୍ ଲିଷ୍ଟ ବା ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପଳାଇ ଆସିଥିଲା। ତ ଆମର ଏବେ କ'ଣ ଆସିଛି ନା, ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସ, ଠିକ୍ ଅଛି। ତ ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସ କହିଲେ କ'ଣ, ମୁଁ ଆକୁ ଏଠି ଆପଣଙ୍କୁ ଡାଉନଲୋଡ଼୍ କରି ଦେଖିଦେଉଛି, ଆପଣମାନେ ମଧ୍ୟ ଏଇଠି ଡାଉନଲୋଡ଼୍ ମାରିକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏବେ PDFଟି ଆପଣଙ୍କୁ ଦେଖିଦେଉଛି, ତ ଧ୍ୟାନସେ ଦେଖନ୍ତୁ। ତ ଦେଖନ୍ତୁ PDFଟି, PDFରେ ଆମର କ'ଣ ଦେଇଛି ନା, ଆମର ଏଇଟା କେଉଁଠୁ ଆସିଛି ନା, ଅଫିସ୍ ଅଫ୍ ଦି କନ୍ଭେନର ଷ୍ଟେଟ୍ ନର୍ସିଂ ସିଲେକ୍ସନ୍ କମିଟି ଓଡ଼ିଶା ତରଫରୁ ଆମର ରିଲିଜ୍ ହେଇଛି। ଯେଉଁଟାକି କ'ଣ ନା, ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସ ଫର୍ ଡିଫରେଣ୍ଟ ନର୍ସିଂ କୋର୍ସେସ୍ ଫର୍ ଦି ଏକାଡେମିକ୍ ସେକ୍ସନ୍ 2022-23। ତ ସିଟ୍ ମ୍ୟାଟ୍ରିକ୍ସ ଆମର ପଳାଇ ଆସିଛି, କେଉଁ କଲେଜରେ କେତେ କ'ଣ ସିଟ୍ ଅଛି, ଆମର ଏସ୍ସି ପାଇଁ କେତେ, ଏସ୍ଟି ପାଇଁ କେତେ, ଜେନେରାଲ୍ ପାଇଁ କେତେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ କେତେ, ସମସ୍ତଙ୍କ ପାଇଁ କେତେ କେତେ ସିଟ୍ ଅଛି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ତାପରେ ଆମର କ'ଣ ଦେଲା ନା, ନୋଟିସ୍ କ'ଣ ଦେଇଛି ଦେଖନ୍ତୁ, ଦ ସିଟ୍ ମ୍ୟାଟ୍ରିକ୍ସ ଇଜ୍ ପ୍ୟୁରଲି ପ୍ରୋଭିଜନାଲ, ଦ କ୍ୟାଣ୍ଡିଡେଟ୍ ଆର୍ ରିକ୍ୱେଷ୍ଟେଡ୍ ଟୁ ଗୋ ଥ୍ରୁ ଦି ସିଟ୍ ମ୍ୟାଟ୍ରିକ୍ସ ଆଣ୍ଡ ଇନ୍ କେସ୍ ଅଫ୍ ଏନି ଅବଜେକ୍ସନ୍ ଦେ କ୍ୟାନ୍ ସେଣ୍ଡ ଦେୟାର ଅବଜେକ୍ସନ୍ ଇନ୍ ଦ ମେଲ୍ ଆଇ ଡି କନ୍ଭେନର nursing@gmail.com ଅନ୍ ଅର୍ ବିଫୋର 14/10/2022 5:30 PM। ତ କ'ଣ କହିଲା ଦେଖନ୍ତୁ, କ'ଣ କହିଲା ନା, ଆପଣଙ୍କୁ ଏଇ ଯେଉଁ ଆମର ଦେଇଛି ଆମର ପ୍ରୋଭିଜନାଲ୍ ସିଟ୍ ମ୍ୟାଟ୍ରିକ୍ସଟି, ଆପଣଙ୍କର ଏଇଟା ହେଉଛି ଗୋଟେ ପ୍ରୋଭିଜନାଲ୍, ଯେଉଁଟାକି ପ୍ରୋଭିଜନାଲ୍ ପରେ ଆପଣଙ୍କର ଯଦି ବି ଏଥିରେ କିଛି ଭୁଲ୍ ଅଛି ବା ଆମମାନଙ୍କର 50 ସିଟ୍ ଅଛି ଟୋଟାଲ୍, ତା ଦେହରେ ଏସ୍ସିଙ୍କ ପାଇଁ ଅଧିକା ହେଇଯାଇଛି ବା ଏସ୍ଟିଙ୍କ ପାଇଁ ଅଧିକା ହେଇଯାଇଛି ବା ଜେନେରାଲ୍ ପିଲାମାନଙ୍କ ପାଇଁ ଅଧିକା ହେଇଯାଇଛି କି ବଢ଼ିଯାଇଛି କି କମିଯାଇଛି, ସେଠି ବି ଆପଣମାନେ କମ୍ପ୍ଲେନ୍ କରିପାରିବେ। ଯେଉଁଟାକି ଦେଖନ୍ତୁ ଜିମେଲ୍ ଆଡ଼୍ ଦେଇଦେଇଛି convenernursing@gmail.com। ତ ଆପଣମାନଙ୍କୁ 14 ଭିତରେ ଆପଣମାନଙ୍କୁ କମ୍ପ୍ଲେନ୍ କରିବାର ଅଛି। ତାପରେ ଆମର କ'ଣ ହେବ ନା, ଆଫ୍ଟର ଏକ୍ଜାମିନେସନ୍ ଆପଣଙ୍କର ଫାଇନାଲ୍ ସିଟ୍ ମ୍ୟାଟ୍ରିକ୍ସ ବାହାରିବ। ତ ଏଇଟା ଗୋଟେ ଟାଇପ୍ର ପ୍ରୋଭିଜନାଲ୍, ତ ଏଥିରେ ଯଦି କିଛି ଭୁଲ୍ ବି ଥାଏ, ଯଦି ସିଟ୍ ଉପରେ କିଛି ଆପଣଙ୍କର ଭୁଲ୍ ଥାଏ, ଦେନ୍ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ଦେଖିଦେଉଛି, ତାପରେ ସେ PDFରେ ତଳକୁ ସ୍କ୍ରୋଲ୍ କଲେ ତ ଆପଣଙ୍କୁ ଦେଖେଇଦେବ, ଦେଖନ୍ତୁ ଆପଣଙ୍କର ଯେକୌଣସି କୋର୍ସ ହେଇଥାଉ ତା'ର ଦେଖେଇଦେବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ରେ କେତେ ଗୋଟି ସିଟ୍ ଅଛି, ଯେଉଁଟାକି କେତେଟା ଅଛି ଏସ୍ଟି ପିଲାମାନଙ୍କ ପାଇଁ, କେତେଟା ଅଛି ଏସ୍ସି ପିଲାମାନଙ୍କ ପାଇଁ, କେତେଟା ଅଛି ଜେନେରାଲ୍ ପିଲାମାନଙ୍କ ପାଇଁ, ତା ଭିତରେ ବି ଡିଭାଇଡ଼୍ ହେଇଛି ଆପଣଙ୍କର ଦେଖନ୍ତୁ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସର୍ଭିସନ୍। ତ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ, ଆଉ ଆପଣମାନେ କେମିତି ଦେଖିବେ କେଉଁ କଲେଜରେ ସିଟ୍ କେତେଟା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ANM ଦେଖନ୍ତୁ ଆପଣମାନଙ୍କୁ ଏଠି ଦେଇଥିଲା ସିରିଏଲ୍ ନମ୍ବର, ଏଠି ଦେଇଥିଲା କ'ଣ ନା, ଏଠି ଦେଖନ୍ତୁ ଏଠି ଦେଇଥିବ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ତ ଏଠି ଦେଇଦେଇଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଦେନ୍ ଦେଖନ୍ତୁ ନମ୍ବର ଅଫ୍ ସିଟ୍ କେତୋଟି, ଦେନ୍ ଏସ୍ଟି ପିଲାମାନଙ୍କ ପାଇଁ କେତୋଟି ସିଟ୍, ଏସ୍ସି ପିଲାମାନଙ୍କ ପାଇଁ କେତୋଟି ସିଟ୍, ଆଉ ଜେନେରାଲ୍ ପିଲାମାନଙ୍କ ପାଇଁ କେତୋଟି ସିଟ୍ ଅଛି ଆପଣଙ୍କୁ ଏଠି ଦେଖେଇ ଦେଇଛି। ତ ମୁଁ ଗୋଟେ ଏକ୍ସାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆପଣଙ୍କୁ ଯେଉଁଟା ରହିଲା ANM ଟ୍ରେନିଂ ସେଣ୍ଟର ଭୁବନେଶ୍ୱର, ତ ସେଠି ଆମର ସିଟ୍ ଅଛି ଟୋଟାଲ୍ କେତେଟା ନା 50 ସିଟ୍। ତ ସେଥିରେ ଆମର ଏସ୍ଟି ପିଲାମାନଙ୍କ ପାଇଁ ଟୋଟାଲ୍ କେତେଟା ସିଟ୍ ଅଛି, ଦ୍ୟାଟ୍ ଇଜ୍ ଆମର 11 ସିଟ୍। ତାପରେ ଦେଖନ୍ତୁ ଆମର ଏସ୍ସି ପିଲାମାନଙ୍କ ପାଇଁ କେତେଟା ଅଛି ନା 8 ସିଟ୍, ଦେନ୍ ଦେଖନ୍ତୁ ଆମର ଜେନେରାଲ୍ ପିଲାମାନଙ୍କ ପାଇଁ କେତେ ସିଟ୍ ଅଛି, ଦ୍ୟାଟ୍ ଇଜ୍ 31। ତ 31+11 ମିଶିଲେ ଆମର ହେଇଗଲା କେତେ, ଦ୍ୟାଟ୍ ଇଜ୍ 50 ସିଟ୍। ତ ଆମର ଆଉ ଏଥିରେ କିଛି କମ୍ପ୍ଲେନ୍ କରିବାର ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ ଯଦି ଆପଣ ଯେଉଁ କଲେଜରେ ଚାହୁଁଥାନ୍ତି ପଢ଼ିବା ପାଇଁ, ଯଦି ସେ କଲେଜରେ ସିଟ୍ କିଛି ଭୁଲ୍ ଭାଲ୍ ହେଇଥାଏ, ଆପଣମାନେ ସେ ଯେଉଁ ଜିମେଲ୍ ଦେଇଛି convenernursing@gmail.com ସେଇ ଜିମେଲ୍ରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଆପଣଙ୍କୁ ସେଇଭଳି ଭାବେ ଦେଖେଇ ଦେଉଛି, ଦେଖନ୍ତୁ ଆପଣଙ୍କର ଯେମିତି ଦେଇଦେଇଛି କ'ଣ ନା, ଆମର ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ଆପରେ ଦେଖନ୍ତୁ ଆପଣଙ୍କୁ ମୁଁ ସ୍କ୍ରୋଲ୍ କରି ଦେଖେଇ ଦେଉଛି ପ୍ରାଇଭେଟ୍ ବି ଆପଣଙ୍କୁ ଦେଇଛି, ଠିକ୍ ଅଛି। ତ ଆପଣମାନେ ଏଠି ଦେଖିନେବେ, ତ ଦେଖନ୍ତୁ ଆମର ଏଠି 21 ଦେଇଦେଇଛି ANM ର, 21 ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍, ଦେଖନ୍ତୁ 21 ଗଭର୍ଣ୍ଣମେଣ୍ଟ ସିଟ୍,
देन आमर रहिला 21 पर आउ जो देखंतु आपनकु प्राइवेट केतरे दे दैछि देखंतु आमर एट दे दैछि कोन लिस्ट ऑफ द प्राइवेट एएनएम इंस्टीट्यूशन फॉर द एकेडमिक सेक्शन तो प्राइवेट रे केते गोटी सीट गोटे कॉलेज रे अछि देन आपनकर एसटी पें केतरा एससी पें केतरा जनरल पें केतरा तो तांको भितरि भी आपनकर जो आमर स्पेशल कैटेगरी रे फिजिकल हैंडिकैप ग्रीन कार्ड होल्डर एक्स सर्विसमैन समस्त पई केते गोटी सीट गोटे कॉलेज रे अछि प्राइवेट हो बा गवर्नमेंट हो तो ए सब रिलेटेड आपनकु ए जो पीडीएफ रे सब दे दैछि तो सेम दि आपन माने सब कोर्स देखि परिबे तो देखो आपको तो जानते हैं जीएनएम रर्ष आप गवर्नमेंट इंस्टीट्यूशन ना तो जीएनएम रे प्राइवेट इंस्टीट्यूशन निश्चिंत देखिपारे कौटी केत कौन सीट अच्छी देन देखो आपको मुझे देखे दूसरी जीएनएम पर आपको बेसिक बीएससी तो बेसिक बीएससी देखो आपको फास्ट दे गवर्नमेंट ता तले आपने स्कोर कले निश्चिंत प्राइवेट रू भी पाइबे प्राइवेट रोत गुड़ी इंस्टीट्यूशन अच्छी आपने प्राइवेट रू भी करेंगे जब गवर्नमेंट रोनी देन देखो ये आप गवर्नमेंट इंस्टीट्यूशन देखिए केत कौन सीट अच्छी देखो मन आदर 150 सीट अच्छी भितर आम एस टी पिला केतटा एससी पिला केतटा जनरल पिला केतटा तो आदर आपने निश्चिंत जापारे देखो मुझे रखुच्छे जेनराल पिला अच्छी केतटा 92 सीट आम एम के सीज रे देन एससी पिला अच्छी 29 सीट आउ आम एस टी पिला अच्छी 34 सीट तो टोटाल आपईदेवे हमारे 150 सीट तो आपंती आप जो इनट्यूशन चाहू था आपने निश्चिंत देखिपारे कि आपंकर इनट्यूशन केत कौन सीट अच्छी तो देन देखो ये आपको बेसिक बीएससी प्राइवेट इंस्टीट्यूशन भी देदेज तो से ही भाव आपको कोर्स अप्लाय करता एएनएम हो जेएनएम हो बेसिक बीएससी हो आम पीबीबीएससी हो एमएससी हो सब कोर्स ये आपको देदेगी कौन ना सीट मैट्रिक्स कौटि कौ कलेज सीट अच्छी आपंकर कैटेगरी वाइज केट अच्छी गोटे कलेज तो सब डिटेल्स देदेज आपडीएफ को निश्चिंत डाउनलोड करके देखिपारे मुझे हिसाब से कहली ना आम ह्वाट्सअप और टेलीग्राम ग्रुप जॉइन होकर आमको मेसेज कले आम आपडीएफ टी प्रोवाइड करदेव तो जमा भी टेंशन नहीं तो आज एतिक अपडेट था जदि आप किसी भी डाउट था किसी भी क्वारी थे आपको निश्चिंत फोन कर पचारिपारे ना आम ह्वाट्सअप टेलीग्राम ग्रुप जॉइन होकर आमको पचारिपारे तो ठीक अच्छे तो आज एतिक अपडेट नेक्स्ट देखा आगामी एम तो इंटरेस्टिंग अपडेट सहित तो आज रही जय जगन्नाथ।